ସମୟ ପାଖାପାଖି ଅପରାହ୍ନ ଗୋଟାଏ ହେବ। ସ୍ଥାନ ଆଇଜି ପାର୍କ, ଚାରିଆଡ଼େ ନିଶବ୍ଦ ଆଉ ସୁନସାନ। ଠିକ ଏହି ସମୟରେ ରାସ୍ତା କଡ଼ରୁ ମିଳିଲା ଏପରି କିଛି ଜିନିଷ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଗଲା। ଆଇଜି ପାର୍କ ରାସ୍ତା କଡ଼ ଇଡକଲ ଅଡିଟୋରିୟମ ସାମ୍ନାରୁ ମିଳିଲା ଏକ ସନ୍ଦିଗ୍ଧ ବ୍ୟାଗ, ଆଉ ସେ ବ୍ୟାଗରେ ଭର୍ତ୍ତି ହୋଇ ରହିଛି ଜୁଏଲେରୀ। ଯେଉଁ ଘଟଣାକୁ ନେଇ ଖବର ଚାରିଆଡ଼େ ବିଜୁଳି ପରି ବ୍ୟାପିଗଲା, ଆଉ ତାପରେ ଘଟଣାସ୍ଥଳରେ ଜମା ହୋଇଗଲେ ଶହ ଶହ ଲୋକ। ସେ ବ୍ୟାଗ ଭିତରେ କ'ଣ ଅଛି, ଏ ବ୍ୟାଗ କାହାର, କେମିତି ଏଠାକୁ ଆସିଲା, ପ୍ରକୃତ ଘଟଣା କ'ଣ ଜାଣିବାକୁ ଲୋକମାନେ ଥାଟ ପତର ଭାଙ୍ଗୁଥିବା ବେଳେ ସମୟ ଯେତେ ଯେତେ ଗଡ଼ୁଥିଲା ସେ ବ୍ୟାଗକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ସେତେ ବଢ଼ି ଚାଲିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଏ ବ୍ୟାଗ କାହାର। ଏ ବ୍ୟାଗଟି ଏକ ଭେନିଡ୍ ବ୍ୟାଗ ହୋଇଥିବାରୁ କେହି ଜଣେ ଯୁବତୀଙ୍କର ବ୍ୟାଗ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। କେହି କେହି ତ ଏ ବ୍ୟାଗକୁ ଉଠାଇ ନେବାକୁ ମଧ୍ୟ ଚାହୁଁଥିଲେ, ହେଲେ ଲୋକଙ୍କ ଗହଳି ଥିବାରୁ କେହି ବ୍ୟାଗକୁ ଉଠାଇ ନେବାକୁ ସାହସ କରିପାରିଲେ ନାହିଁ। ଏନେଇ ଖବର ପାଇବା ପରେ ସଙ୍ଗେ ସଙ୍ଗେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନିଡ୍ ବ୍ୟାଗକୁ ଯାଞ୍ଚ କରିବା ପରେ ସେଥିରୁ ଯାହା ମିଳିଥିଲା ସେ ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଥିଲେ। ସେ ବ୍ୟାଗରେ ଅଳଙ୍କାର ଭର୍ତ୍ତି ହୋଇ ରହିଥିବା ବେଳେ ବ୍ୟାଗରୁ ସୁନା ନେକଲେସ୍, ମଙ୍ଗଳସୂତ୍ର, ହେୟାର ଡ୍ରାୟର, ବୋତଲ, ମାସ୍କ, ଚଷମା ଖୋଳ ଓ କିଛି ବଟମ ବ୍ୟାଗ ଭିତରୁ ମିଳିଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିବା ସହ ବ୍ୟାଗ ଭିତରେ ଥିବା ସୁନା ନେକଲେସ୍ କୁଆଡ଼ୁ ଆସିଲା ବୋଲି ଭାଳେଲି ପଡ଼ିଯାଇଥିଲା। ତେବେ ପୋଲିସ ଏ ସବୁ ସାମଗ୍ରୀକୁ ଜବତ କରି ଥାନାକୁ ନେଇଥିଲା, ଆଉ ପୋଲିସର କହିବା ଅନୁସାରେ ବ୍ୟାଗରୁ ମିଳିଥିବା ନେକଲେସ୍ଟି ସୁନା ନୁହେଁ, ବରଂ ସେହି ନେକଲେସ୍ଟି ଇମିଟେସନ। ବ୍ୟାଗରୁ ମିଳିଥିବା ଭିଜିଟିଂ କାର୍ଡରୁ ବ୍ୟାଗ ମାଲିକାଣୀଙ୍କୁ ଖୋଜା ଚାଲିଛି, ଯଥେଷ୍ଟ ପ୍ରମାଣ ଦେଲେ ବ୍ୟାଗ ଫେରାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଏହି ବ୍ୟାଗଟି କାହାର ଜଣାପଡ଼ି ନଥିବା ବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିକ୍ରେଟ ହେଲେ ପାଠଶାଳା ପାଠଶାଳା ପଢ଼ାମି ମସ୍ତିମି।